ସିଙ୍ଗ ମୋ ଲାଇଫରେ ଏମିତି ଏତେ ଗର୍ବିତ କେବେ ହେଇନଥିବି ବିକଜ୍ ଆଇ ଏମ୍ ଭେରି ହ୍ୟାପି ଏଠି ମୁଁ ଜନ୍ମ ହେଇଛି ମେଡ଼ିକାଲ କଲେଜରେ ଜନ୍ମ ହେଇଥିଲି ତ ମୋ ପାଇଁ ଏଇଟା ବହୁତ ବଡ଼ କଥା କି ମୁଁ ଆସିକି ଏତେ ଲୋକମାନଙ୍କ ଆଗରେ ମୁଁ ପରଫର୍ମ କରିପାରିଛି ଆଜି ସୋ ଆଇ ଏମ୍ ଭେରି ଭେରି ପ୍ରାଉଡ଼ ଆଣ୍ଡ ଭେରି ଭେରି ଲକି କି ମୁଁ ଏତେ ଟାଇମ୍ ପରେ ଆସି 20 ବର୍ଷ ପରେ ଆସିକି ପରଫର୍ମ କରିବା ପାଇଁ ଫାର୍ଷ୍ଟ ଟାଇମ୍ ବରହମପୁରରେ ସେଇଟା ମୁଁ ଭେରି ହ୍ୟାପି ଭେରି ପ୍ରାଉଡ଼ କେତେ ଦିନ ପରେ ବରହମପୁର ମୁଁ ଆସେ ସବୁ 2-3 ବର୍ଷ କିନ୍ତୁ ଆମେ ସିଫ୍ଟ ହେଇଗଲୁଣି 20 ବର୍ଷ ହେଲା କ'ଣ କହିଲ ନିଜ ମାଟି ମାତୃଭୂମି ବଢ଼ିଆ ଲାଗୁଛି ପରଫର୍ମ କରିକି ଏଇଠି ବଢ଼ିଆ ଲାଗିଲା ଏସ୍ପେସିଆଲି ମୁଁ ଆମେ ଆମ ଘର ଏଇଠି ଆମେ ଯେବେ ଏଇଠି ରହୁଥିଲୁ ସିଦ୍ଧାର୍ଥନଗରରେ ହିଁ ଘର ଥିଲା ତ ମୋ ପାଇଁ ଏ ଏରିଆଟା ପୁରା ଫ୍ୟାମିଲି ମୁଁ ଏ ଜାଗାଟା ପୁରା ଜାଣିଛି ଅଡିଏନ୍ସଙ୍କ ରେସ୍ପନ୍ସ ଜବରଦସ୍ତ ବଢ଼ିଆ ଅଡିଏନ୍ସ ବଢ଼ିଆ ବଢ଼ିଆ ଅଡିଏନ୍ସ ବଢ଼ିଆ ଏନର୍ଜି ସେମାନଙ୍କର ଯେତେ ଥର ଡାକିଲେ ମୁଁ ଆସେ ପୁରୀ ଉପମା ଖାଇବି ଏଇଠି ବିଲିଭ୍ କରିପାରୁନି ଏତେ ବଡ଼ ପଡ଼ିଆରେ ଏତେ ଜମା କରିକିରି ଆମେ କରିପାରୁଛେ ଏତେ ସ୍କେଲରେ ଗୋଟେ ଇଭେଣ୍ଟ ଆଇ ଏମ୍ ଭେରି ପ୍ରାଉଡ଼ ଅଫ୍ ବରହମପୁର ଆଇ ଏମ୍ ଭେରି ପ୍ରାଉଡ଼ ଅଫ୍ ଦି ଅର୍ଗାନାଇଜେସନ୍ ଦାଟ୍ ଏମିତି ଲେଭେଲର ଆମେ ଅର୍ଗାନାଇଜ୍ କରିପାରୁଛେ ଗୋଟେ ଇଭେଣ୍ଟ ଥ୍ୟାଙ୍କ ୟୁ ସୋ ମଚ୍